ହ୍ୟାଲୋ, ହାଇ, ନମସ୍କାର। ମୁଁ ଗାୟତ୍ରୀ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ ଯେ ଆପଣମାନେ ଜାଣିଥିବେ ଯେ ଦୋଳ ଆସିଲାଣି, ଦୋଳ ପୂର୍ଣ୍ଣମୀ ଆସିଲାଣି, ମାନେ ଆରିସା ପିଠା ତ ଯାହା ବି ହେଲେ ହେବ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଭଲ ଭାବରେ ଶୁଖାଇ ଦେବା। ଶୁଖିଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରି ଚାଉଳ ଚୁନାକୁ ଆମେ ଭଲ ଭାବେ ଚଲେଇ ଦେବା। ତାପରେ ଗୋଟେ କଢ଼ାଇ ନେବା। କଢ଼ାଇରେ ଆମେ ଯେତିକି ପରିମାଣର ଗୁଡ଼ ନେଇଥିବା, ସେତିକି ପରିମାଣର ଚାଉଳ ଚୁନା ନେବା। ଏବେ ଆମର ଗୁଡ଼ ପାଗ ହେଇସାରିଛି। ଆମେ ଏବେ ଚାଉଳ ଚୁନା ନେବା। ଚାଉଳ ଚୁନାକୁ ଏମିତି ଅଳ୍ପ ଅଳ୍ପ କରି ଭଲ ଭାବରେ ପକାଇ ଗୁଡ଼କୁ ଭଲ ଭାବରେ ଘାଣ୍ଟିବା। ଯେପର୍ଯ୍ୟନ୍ତ ଚାଉଳ ଚୁନା ଗୁଡ଼ ସହ ମିକ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଗୋଳାଇବା। ଏବେ ଆମର ଗୁଡ଼ ପାଗ ସରିଯାଇଛି। ଏବେ ଆମେ ଆରିସା ପିଠାର ଆଣକୁ ଆମେ ଏବେ ସେପ୍ ଦେବା। ଆରିସା ପିଠାର ଟିକେ ଏଇଠି ବେଶୀ ନେଇ ଆସିଛି, ତ ତାକୁ କମ୍ କରି ମୁଁ ତା'ର ସେପ୍ ଦେଉଛି। ତ ଫାଷ୍ଟ ରାଉଣ୍ଡ ରାଉଣ୍ଡ କରିଦେବା ହାତରେ। ଆରିସା ପିଠାର ସେପ୍ ଏଠି ଭଲ ଭାବରେ ଦେଇଦେବା। ଆମେ ଏଠି ଭଲ ଭାବରେ ତେଲକୁ ଗରମ କରିବା। ଗରମ କରିସାରି ଆମ ଆରିସା ପିଠାକୁ ତେଲରେ ଭଲ ଭାବରେ ପକାଇବା। ଦେଖନ୍ତୁ, ଯେମିତି ସେ ଫୁଲିଲା ଟାଇପ୍ର ହେବ, ତାକୁ ଏପଟ ସେପଟ କରିନେବା। ଭଲ ଭାବରେ ତେଲ ନିଗାଡ଼ିକି ଆମେ ଛାଣି ନେବା। ଆରିସା ପିଠା ଆମର ଏବେ ସରିଯାଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।